ଆସନ୍ତୁ, ଆଜି ଆମେ ଏମିତି ଏକ ରହସ୍ୟମୟ କାହାଣୀର ପୋଷ୍ଟମର୍ଟମ କରିବା, ଯାହା ଶୁଣିଲେ ଦେହର ଲୋମ ଟାଙ୍କୁରି ଉଠିବ। ବିଶେଷ କରି ସେହିମାନଙ୍କ ପାଇଁ ଯେଉଁମାନେ ମିଷ୍ଟ୍ରି ବା ରହସ୍ୟ ଖୋଜିବାକୁ ଭଲ ପାଆନ୍ତି। ଏହା ଏକ ଚମତ୍କାର ଆନାଲିସିସ୍ ହେବାକୁ ଯାଉଛି। ଡିଜିଟାଲ ଦୁନିଆରେ ନିଜର ପରିଚୟ ଲୁଚାଇ ରଖିବା କେମିତି ଏକ ସାଧାରଣ କଥାବାର୍ତ୍ତାକୁ ଏକ ଭୟାନକ ସାଇକୋଲୋଜିକାଲ ଥ୍ରିଲରେ ବଦଳାଇ ଦିଏ, ତାହା ଆମେ ଏଠାରେ ଦେଖିବା। ମାନେ, ସତରେ ଭାବିବାକୁ ବାଧ୍ୟ ହେବାକୁ ପଡ଼ିବ ଯେ ଏହି ଡିଜିଟାଲ ଦୁନିଆରେ ଆମେ କେହି ବି କେବେ ସମ୍ପୂର୍ଣ୍ଣ ସୁରକ୍ଷିତ କି? ଟିକେ କଳ୍ପନା କରନ୍ତୁ ତ, ସମୟ ରାତି ଠିକ୍ 12ଟା। ଚାରିଆଡ଼େ ପୂରା ନିଶବ୍ଦତା ଛାଇଯାଇଛି। ଆମର ମୁଖ୍ୟ ଚରିତ୍ର ଅମନ ଶୋଇବାକୁ ପ୍ରସ୍ତୁତ ହେଉଛି। ତାର ଆଖିରେ ପୂରା ନିଦ ଭରି ରହିଛି। ଆଉ ହଠାତ୍ ସେଇ ଶାନ୍ତ ପରିବେଶକୁ ଚିରି ଫୋନରେ ଗୋଟେ ମେସେଜ ଆସିଲା। ଆଚ୍ଛା, ଆସନ୍ତୁ ଏହି ମେସେଜ ଉପରେ ଟିକେ ନଜର ପକାଇବା। ଦେଖିବାକୁ ଗଲେ ଏହା ବହୁତ ହି ସାଧାରଣ ଲାଗୁଛି ନା? ହାଏ, କେମିତି ଅଛ? କିନ୍ତୁ କଥା ହେଉଛି, ଗୋଟିଏ ସମ୍ପୂର୍ଣ୍ଣ ଅଜଣା ଆଇଡିରୁ ମଧ୍ୟରାତ୍ରିରେ ଆସିଥିବା ଏହି ଗୋଟିଏ ଛୋଟିଆ ନିରୀହ ମେସେଜ ଅମନର ପୂରା ଜୀବନକୁ ଏକଦମ ଉଲ୍ଟା ପାଲ୍ଟା କରିଦେଲା। ତେବେ ଏହା ହେଉଛି ଆମର ପ୍ରଥମ ବିଷୟ, ମଧ୍ୟରାତ୍ରିର ମେସେଜ, ଶାନ୍ତିରୁ ଆତଙ୍କ ଆଡ଼କୁ ଏକ ଯାତ୍ରା। ରାତି ଅଧରେ ଏମିତି ଏକ ଅଜଣା ମେସେଜ ଦେଖିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଅମନ ମଧ୍ୟ ଠିକ୍ ସେୟା କଲା। ସେ ବହୁତ ସ୍ୱାଭାବିକ ଭାବରେ ପଚାରିଲା, "ତୁମେ କିଏ?" ଆଉ ତାପରେ ସେପଟୁ ଯେ ଉତ୍ତର ଆସିଲା, ତାହା ଥିଲା ଆହୁରି ଅଦ୍ଭୁତ, "ତୁମେ ମୋତେ ଜାଣ ନାହଁ, କିନ୍ତୁ ମୁଁ ତୁମକୁ ଜାଣେ।" ବାସ୍, ଏହି ଗୋଟିଏ ଧାଡ଼ିରେ ମେଣ୍ଟାଲ ଟେନସନ୍ ବା ମନସ୍ତାତ୍ତ୍ୱିକ ଚାପ ସିଧା ଆକାଶ ଛୁଇଁଲା। ସେଇ ମୁହୂର୍ତ୍ତରେ କୌତୂହଳର ସ୍ଥାନ ନେଇଗଲା ପ୍ରକୃତ ଭୟ ଓ ଦ୍ୱନ୍ଦ୍ୱ। ଆସନ୍ତୁ, ଆମର ପରବର୍ତ୍ତୀ ବିଷୟକୁ ଯିବା, କୌତୂହଳ ବନାମ ରହସ୍ୟ। ଏଠାରେ ସବୁଠାରୁ ଆକର୍ଷଣୀୟ କଥାଟି ଲକ୍ଷ୍ୟ କରନ୍ତୁ। ଏହା ସ୍ମାର୍ଟଫୋନ୍ ଯୁଗର ଏକ ନୂଆ ମାନସିକ ଖେଳ। ଗୋଟିଏ ପଟେ ଦେଖନ୍ତୁ, ଅମନ ସମ୍ପୂର୍ଣ୍ଣ ଅସହାୟ, ଛଟପଟ ହେଉଛି ଉତ୍ତର ପାଇଁ ଆଉ ପୂରା ଇମୋସନାଲ ହୋଇପଡ଼ିଛି। ଆଉ ଅନ୍ୟପଟେ ସେହି ଅଜ୍ଞାତା ଝିଅଟି ନିଜକୁ ପୂରା ସୁରକ୍ଷିତ ରଖିଛି। ସେ ଯେମିତି ସବୁକିଛି ଜାଣିଛି ଏବଂ ତାର ପ୍ରତ୍ୟେକଟି ରିପ୍ଲାଏ ବହୁତ ହିସାବ କିତାବ କରି ଦିଆଉଛି। କି ଚମତ୍କାର ମାନସିକ ଖେଳ ଇଏ ସତରେ! ଭାବନ୍ତୁ, ସେହି ଅଜ୍ଞାତ ଝିଅ ପାଖରେ କି ଅସ୍ତ୍ର ଥିଲା? ସେ ଅମନର ପସନ୍ଦ ଜାଣିଥିଲା, ତାର ଦୈନନ୍ଦିନ ଅଭ୍ୟାସ ବିଷୟରେ ଜାଣିଥିଲା, ଆଉ ଏପରିକି ଅମନର ଗୁପ୍ତ କଥା ମଧ୍ୟ ସାମ୍ନାକୁ ଆଣିଦେଉଥିଲା। ମାନେ, ଏମିତି ଘନିଷ୍ଠ ଜ୍ଞାନ ରହିବା ଦ୍ୱାରା ସାଙ୍ଗେ ସାଙ୍ଗେ ଗୋଟିଏ ବଡ଼ ପାୱାର ଇମ୍ବାଲାନ୍ସ ବା କ୍ଷମତାର ଅସନ୍ତୁଳନ ସୃଷ୍ଟି ହୋଇଗଲା। ଅମନ ଏବେ ସମ୍ପୂର୍ଣ୍ଣ ରୂପେ ଜଣେ ଅଦୃଶ୍ୟ ମଣିଷର କଣ୍ଟ୍ରୋଲରେ ଆସିଯାଇଥିଲା। ଏବେ ଦେଖିବା ଏହା ପଛର ପ୍ରକୃତ କାରଣ, ଅଜ୍ଞାତ ପରିଚୟର ମନସ୍ତତ୍ତ୍ୱ। ଏହିସବୁ ପଛରେ ଥିବା ବିଜ୍ଞାନ କିପରି କାମ କରେ? ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଉଛି ଡିଜିଟାଲ ଆନୋନିମିଟି ବା ଡିଜିଟାଲ ଜଗତରେ ପରିଚୟ ଗୋପନ ରଖିବା। ଏହାର ମାନେ ହେଉଛି ଏମିତି ଏକ ଅବସ୍ଥା ଯେଉଁଠି ମେସେଜ୍ କରୁଥିବା ବ୍ୟକ୍ତିର ପ୍ରକୃତ ପରିଚୟ ପୂରା ଲୁଚି ରହିଥାଏ। ଆଉ ଏହି ଗୋପନୀୟତା ହିଁ ଏକ ମନସ୍ତାତ୍ତ୍ୱିକ ଫାସ୍ ଭାବରେ କାମ କରେ। ଯିଏ ଲୁଚି କରି ଦେଖୁଛି, ସିଏ ଯେମିତି ସବୁକିଛି ନିୟନ୍ତ୍ରଣ କରୁଥିବା ଏକ ଶକ୍ତି ପାଲଟିଯାଏ। ସୋସିଆଲ ମିଡିଆରେ ଏହି ଅଦୃଶ୍ୟତା ହିଁ ସବୁଠାରୁ ବଡ଼ ସସ୍ପେନ୍ସ ବଢ଼ାଇଥାଏ। ଏହି ଭୟକୁ କିପରି ଅନୁଭବ କରିହେବ, ଟିକେ ଚିନ୍ତା କରନ୍ତୁ। ଶୀତ ଦିନେ ଗୋଟିଏ ବନ୍ଦ ଏବଂ ଉଷୁମ କୋଠରୀରେ ବସିଛନ୍ତି, ଆଉ ହଠାତ୍ କେଉଁଠୁ ଗୋଟେ ବରଫ ପରି ଥଣ୍ଡା ପବନର ଝଟକା ଆସି ଦେହରେ ବାଜିଲା। କେମିତି ଲାଗିବ? ଠିକ୍ ସେମିତି ହିଁ ଲାଗିଥିଲା ଅମନକୁ। କେହି ଜଣେ ଅଦୃଶ୍ୟ ହୋଇ ଲଗାତାର ନିରନ୍ତର ଦେଖୁଛି ବୋଲି ଜାଣିବା ମାତ୍ରେ ତା ମନରେ ଏକ ଭୟାନକ ଶିହରଣ ଖେଳିଯାଇଥିଲା। ଆଉ ତାପରେ ସେହି ଝିଅଟି ଯେତେବେଳେ ଏହି କଥାଟି ସ୍ୱୀକାର କଲା, "ମୁଁ ତୁମକୁ ବହୁତ ଦିନ ଧରି ଦେଖୁଛି।" ଓହୋ, ଏହି ଗୋଟିଏ ବାକ୍ୟ ପୂରା କାହାଣୀର ଗତିପଥ ବଦଳାଇ ଦେଇଥିଲା। ଏହା ଏମିତି ଏକ ଟର୍ଣ୍ଣିଂ ପଏଣ୍ଟ ଥିଲା, ଯେଉଁଠାରୁ ଫେରିବା ଆଉ ଅମନ ପାଇଁ କୌଣସି ମତେ ସମ୍ଭବ ନଥିଲା। ଏହାପରେ କାହାଣୀରେ ଆସେ ପାଗଳାମି ଆଡ଼କୁ ଦ୍ରୁତ ଗତି। ଆସନ୍ତୁ ଦେଖିବା ଏହି ପାଗଳାମିର ଫନେଲ କିପରି ତିଆରି ହେଲା। ପ୍ରଥମେ ଥିଲା ଟିକେ ଭୟ, ତାପରେ ଆସିଲା କୌତୂହଳ ବା କଥାବାର୍ତ୍ତା କରିବାର ଇଚ୍ଛା। ତୃତୀୟ ଷ୍ଟେପ୍ରେ ଆରମ୍ଭ ହେଲା ରାତି ରାତି ଧରି ନିଜର ଗୁପ୍ତ କଥା ସେୟାର କରିବା। ଚତୁର୍ଥରେ ଏହା ପରିଣତ ହେଲା ଏକ ଗଭୀର ଇମୋସନାଲ ଆଟାଚମେଣ୍ଟ ବା ଭାବପ୍ରବଣତାରେ ଓ ଶେଷରେ ପଞ୍ଚମ ପର୍ଯ୍ୟାୟ, ସେହି ପରିଚୟ ଜାଣିବା ପାଇଁ ଏକ ବ୍ୟାକୁଳ ଦାବି। ଘଟଣାଗୁଡ଼ିକ ଏତେ ଦ୍ରୁତ ଗତିରେ ଆଗକୁ ବଢ଼ିଲା ଯେ ଅମନ ସମ୍ପୂର୍ଣ୍ଣ ରୂପେ ଏହି ଟ୍ରାପରେ ଫସିଗଲା। ଏହି ଯେଉଁ ଦୈନନ୍ଦିନ ଲଗାତାର ଚାଟିଂ ଥିଲା, ତାହା ଏକ ମିଠା ଫାଶରେ ପରିଣତ ହେଲା। ରାତିରେ ଘଣ୍ଟା ଘଣ୍ଟା ଧରି ହସ, ମଜା ଏବଂ ନିଜର ସବୁଠୁ ଗୁପ୍ତ କଥାଗୁଡ଼ିକ ଆଲୋଚନା କରିବା ଦ୍ୱାରା ସେମାନଙ୍କ ମଧ୍ୟରେ ଏକ ମିଥ୍ୟା ଘନିଷ୍ଠତା ତିଆରି ହୋଇଗଲା। ଭାବନ୍ତୁ ତ, ସେହି ଝିଅଟି କିଏ ତାହା ନ ଜାଣି ମଧ୍ୟ ଅମନ ତା ସହିତ ଏତେ ଗଭୀର ସମ୍ପର୍କ ଯୋଡ଼ିଦେଲା। ଅଜ୍ଞାତ ପରିଚୟର ଏହା ଥିଲା ସବୁଠାରୁ ବଡ଼ ସଫଳତା। ଆସନ୍ତୁ, ଏବେ ବିଶ୍ଳେଷଣ କରିବା ଆମର ଶେଷ ବିଷୟ, କ୍ଲିଫ୍ ହ୍ୟାଙ୍ଗର ରହସ୍ୟ। କାହାଣୀର ଠିକ୍ ଏହି ବିନ୍ଦୁରେ ପହଞ୍ଚିବା ବେଳକୁ ସାଇକୋଲୋଜିକାଲ ଟେନସନ୍ ତାର ସବୁଠାରୁ ସଂକୀର୍ଣ୍ଣ ଏବଂ ବିପଜ୍ଜନକ ସୀମାରେ ଥିଲା। ଏହା ଥିଲା ଅମନର ସହ୍ୟ କରିବାର ଶେଷ ସୀମା। ମନରେ ଚାଲିଥିବା ଅସମାହିତ ରହସ୍ୟ ଏବଂ ଭାବପ୍ରବଣତାର ଚାପରେ ପଡ଼ି ସେ ନିଜର ହଜିଯାଇଥିବା ନିୟନ୍ତ୍ରଣକୁ ଫେରି ପାଇବା ପାଇଁ ଶେଷରେ ଗୋଟିଏ ବଡ଼ ପଦକ୍ଷେପ ନେଲା। ସେ ଧୈର୍ଯ୍ୟହରା ହୋଇ ସିଧାସଳଖ ଦାବି କଲା, ମୁଁ ତୁମକୁ ଦେଖିବାକୁ ଚାହେଁ। ଏବଂ ଏହି ଉତ୍ତରଟି ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏହା ବହୁତ ସୁନ୍ଦର ଭାବରେ ବୁଝାଉଛି ଯେ ଇନଫର୍ମେସନ୍ ବା ସୂଚନା ଲୁଚାଇ ରଖିବା ଦ୍ୱାରା ଜଣେ ବ୍ୟକ୍ତି କେମିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବଜାୟ ରଖିପାରେ। ସେହି ଝିଅଟିର ବହୁତ ହିସାବ କିତାବ କରାଯାଇଥିବା ରିପ୍ଲାଇ ଥିଲା, ସମୟ ଆସିଲେ ତୁମେ ମୋତେ ନିଜେ ଚିହ୍ନିପାରିବ। ଦେଖିଲେ ତ, ସିଧାସଳଖ ଉତ୍ତର ନ ଦେଇ ସେ ପୁଣିଥରେ ନିଜର ଆଧିପତ୍ୟ ଜାହିର କଲା ଆଉ ଅମନକୁ ପୁଣି ସେହି ଅନ୍ଧକାର ଆଉ ଅସ୍ଥିରତା ଭିତରକୁ ଠେଲିଦେଲା। ତେବେ ଶେଷରେ ଏହି ସବୁଠାରୁ ବଡ଼ ଏବଂ ମୁଣ୍ଡ ଖରାପ କରିଦେବା ଭଳି ପ୍ରଶ୍ନଟି ଆମ ସାମ୍ନାରେ ଛିଡ଼ା ହୋଇଛି। ପ୍ରକୃତରେ ସେ କିଏ? ଆଉ ସବୁଠାରୁ ବଡ଼ କଥା ହେଉଛି, ସେ କାହିଁକି ନିଜର ପରିଚୟ ଏତେ ଚତୁରତାର ସହ ଲୁଚାଇ ରଖୁଛି? ଡିଜିଟାଲ ଦୁନିଆର ଏହି ସାଇକୋଲୋଜିକାଲ ଗେମ୍ ପଛର ଅସଲ ରହସ୍ୟ କ'ଣ? ଆମେ ଆଶା କରୁଛୁ ଯେ ଆମର ଏହି ବିଶ୍ଳେଷଣ ନିଶ୍ଚିତ ରୂପେ ଆମକୁ ନୂଆ କିଛି ଭାବିବାକୁ ଖୋରାକ ଦେଇଥିବ। ଏହି କାହାଣୀର ପରବର୍ତ୍ତୀ ଅଧ୍ୟାୟରେ କ'ଣ ଲୁଚି ରହିଛି, ତାହା ଜାଣିବା ପାଇଁ ପ୍ରସ୍ତୁତ ରହିବା ନିହାତି ଆବଶ୍ୟକ। ଆଜି ପାଇଁ ଏତିକି।